ମୁଁ ପଛପଟେ ଚିତ୍ର ଦେଖନ୍ତୁ ଆପଣ ସିଧାସଳଖ ଯେ ଇଏ ହେଉଛି ସରକାରଙ୍କ ଅସଲି ଚିତ୍ର, ଆବାସ ଯୋଜନାର ଅସଲି ଚିତ୍ର ଆପଣ ଦେଖୁଥିବେ। ଇଏ ହେଉଛି ସମ୍ବଲପୁର ସହରର 1 ନମ୍ବର ୱାର୍ଡ଼ ଦୃଶ୍ୟ ଦେଖୁଥିବେ। ଏଠି ପାଖାପାଖି 25ରୁ ଉର୍ଦ୍ଧ୍ୱ ଘର ଏଭଳି ଝୁପୁଡ଼ି ଘର ରହିଛି। ଆପଣ ଦେଖୁଥିବେ ଯେ ଚିତ୍ର ଜଣାପଡ଼ୁଛି, ଘର ଉପରେ ପଲିଥିନ୍ ଦିଆହେଇଛି, ତା ଉପରେ ନଡ଼ା ପୁଆଲ ଦେଇକି ଘରକୁ ରଖାଯାଇଛି। କାହିଁକିନା ଏ ଅଞ୍ଚଳବାସୀ ଅନେକ ଥର ମ୍ୟୁନିସିପାଲିଟି ପାଖରେ ଯାଇକି ଆବେଦନ କରିଛନ୍ତି ପକ୍କା ଘର ପାଇଁ, କିନ୍ତୁ ତାଙ୍କର ଘରଟିଏ ମଧ୍ୟ ବର୍ତ୍ତମାନ ସମୟରେ ହୋଇପାରିଲାନି। ସିଧାସଳଖ ଏଠିକାର ବାସିନ୍ଦାଙ୍କର ପ୍ରତିକ୍ରିୟା ରଖିବା। ଆପଣ ଏଠି କେବେଠି ରହୁଛନ୍ତି? ଇଏ ଦେଖୁଛି ଆପଣ ଏମିତି ଘର ଅଛନ୍ତି, ଆପଣ କେବେ ଆବାସ ଘର ପାଇଁ ଫର୍ମ ପକେଇଥିଲେ କି? ହଁ ଆଜ୍ଞା। ହଁ କେବେ? ଆଜ୍ଞା କମ୍ ସେ କମ୍ 3-4 ଥର ହେଲା ନା ଫର୍ମ ପକାଲୁ ନା, ଘର ଆବାର ନାହିଁ। କେଉଁଠି ଯାଆନ୍ତି ପକାନ୍ତି? ହଁ ଏଇ ମ୍ୟୁନିସିପାଲିଟିରେ ଆଜ୍ଞା। ହଁ ପକାଉଛନ୍ତି। ହଁ କିଏ କ'ଣ କହୁଛନ୍ତି? କ'ଣ କହୁଛନ୍ତି କି ଆଜ୍ଞା, ହେବା ହେବା ବୋଲିକରି କହୁଛନ୍ତି, ଆଉ ହେବାର ନାହିଁ। କେବେ ହେଇପାରୁନି ଘର? କେବେ ହେଇପାରବ ନାହିଁ। କେମିତି ରହୁଛନ୍ତି ଏତେ ଆପଣ? କେତେ ଘର ଏମିତି ଏମିତି ଥିବ ଝୁପୁଡ଼ି ଘର? ଆଜ୍ଞା ଏମିତି ଘର କମ୍ ସେ କମ୍ 25ରୁ 30 ଘର ହେଇଯିବେ। ଆଉ କାରିର ଘର ମାନେ ଭାଙ୍ଗି ଯାଇକିରି ସେ ଘର ବି ବନେଇ ନାଇଁ ପାର୍ବାର ସେମାନେ, ହେନ୍ତି କରି ଅଲଗା ଲୋକର ଘରେ ସେମାନେ ଯାଇକିରି ରହୁଛନ୍। ନିଶ୍ଚିତ ପକ୍ଷେ ଦେଖୁଥିଲେ ଯେ ଘର ମିଳିପାରୁନି, ଆଉ ଜଣଙ୍କ ପ୍ରତିକ୍ରିୟା ରଖିବା। ଆପଣ ଦେଖୁଛନ୍ତି ଏଇ ଅଞ୍ଚଳ ପୁରା ଝୁପୁଡ଼ି ଘର ସବୁ ରହିଛି। ହଁ ସାର୍, ଘର ଚରା ପୁରା ଝୁପୁଡ଼ି ଘର ସବୁ ହିଁ ଅଛି। ଆମେ ତ ଆବେଦନ ପକେଇ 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 ହଇରାଣ ହେଇଗଲୁ, 3-4 ଥର ପକାଲୁ ନା ଆସବାର ବେଲେ କାଁ କରିବେ ଆଉ ସାର୍? 4 ଥର ଖଣ୍ଡେ ହେଲାନ ପୋକ ପୋକ ପକେଇ ବୋଲି ଫର୍ମ ପକେଇବେ ନା ଆସବାର, କମ୍ ସେ କମ୍ ଆମର କିଛି ବି ହେଇପାରବାର ନାହିଁ। ସେମାନେ ଗଲେ ହଁ ହେବା ହେବା ବୋଲୁଛନ୍, କାଣ କହିବେ? କିଛି ହେବାର ନାହିଁ, ରାସନ କାର୍ଡ଼ ବି ଆମର ନାହିଁ ହେବାର, ବୁଝିଲ? ସରକାରୀ ଯୋଜନା କିଛି ପହଞ୍ଚି ପାରୁନି ନା ପହଞ୍ଚି ପାରବାର। ଆଜ୍ଞା ଆପଣ କେମିତି ରହୁଛନ୍ତି? ଆଜ୍ଞା ଯେନ୍ତା ଆମର ଝୁପୁଡ଼ି ଘରେ ଏନ୍ତା ହି ଆମେ କମେଇ କୁଠେଇ କରି ଚଲୁଛୁ ଆଜ୍ଞା, ଗରିବ ଦୁଃଖୀ ଲୋକ ଆଉ କାଁ କରିବ? ମହାନଗର ନିଗମ ହେଇକରି ବି 1 ନମ୍ବର ୱାର୍ଡ଼କେ କିଛି ମିଳବାର ନାହିଁ ଆଜ୍ଞା। କେତେ ଘର ଏମିତି ଥିବ? କମ୍ ସେ କମ୍ 30 ଘର ଖଣ୍ଡେ ଅଛୁ ଆଜ୍ଞା ଆମର ଇନ। ସମସ୍ତେ ସବୁ ଝୁପୁରି ଘରେ ଆଜ୍ଞା, ଆମର ତ ଦେଖୁଛନ୍ ସବୁ ବର୍ଷା ଦିନ ତ ବହୁତ ଅସୁବିଧା ଆଜ୍ଞା, ଆଉ କାଣା କରିବ କହ? ପୁଆଲ ଦେଖୁଛ, ପାନ ଗଲେ ବେଲେ କେନ୍ ତରାକେ ଯାଇକିରି ଶୋଇବାର କଥା।